ରାଜ୍ୟରେ ମେଟ୍ରିକ ଛାତ୍ରଛାତ୍ରୀଙ୍କ ଲାଗି ଜାରି ହେଲା ଆଉ କିଛି ବଡ଼ ଘୋଷଣା। ଯେମିତିକି ଆପଣମାନେ ଜାଣିଛନ୍ତି, ପୂର୍ବରୁ ସମେଟିଭ୍ ୱାନ୍ ସମେଟିଭ୍ ଟୁ ଏହି ହିସାବରେ ଦୁଇଟି ଏକ୍ଜାମ୍ ହୋଇଥାଏ। ତେବେ ଏନେଇ ଏଥିରେ ହେବାକୁ ଯାଉଛି ପରିବର୍ତ୍ତନ। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା କ'ଣ ରହିଛି ମେଟ୍ରିକ ଛାତ୍ରଛାତ୍ରୀଙ୍କ ଲାଗି ନୂଆ ଘୋଷଣା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବଦଳିବ ଦଶମ ଶ୍ରେଣୀ ପରୀକ୍ଷା ବ୍ୟବସ୍ଥା। ଏବେ ଆଉ ବର୍ଷକୁ ଦୁଇଟି ନୁହେଁ, ବରଂ ପୂର୍ବ ପରି ଗୋଟିଏ ବାର୍ଷିକ ଚୂଡ଼ାନ୍ତ ପରୀକ୍ଷା କରାଯିବ। କାର୍ଯ୍ୟକାରୀ କରାଯାଇଥିବା ନୂତନ ପରୀକ୍ଷା ପଦ୍ଧତି ଚଳିତ ବର୍ଷଠାରୁ ବନ୍ଦ ହେବ। ଏ ସଂକ୍ରାନ୍ତରେ ଖୁବ୍ ଶୀଘ୍ର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଗଣଶିକ୍ଷା ବିଭାଗ ସଚିବ ଅସିତ ଏସ୍ ସୂଚନା ଦେଇଛନ୍ତି। ସେହିଭଳି ଦଶମ ଶ୍ରେଣୀ ପାଠପଢ଼ା ଛାଡ଼ୁଥିବା ବା ଡ୍ରପ୍ ଆଉଟ୍ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁଣି ଥରେ ପାଠ ପଢ଼ାଇବା ଓ ପରୀକ୍ଷା ଦେବାକୁ ସୁଯୋଗ ମିଳିବ। ଏଥିନିମନ୍ତେ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ ଓ ବୋର୍ଡ ପକ୍ଷରୁ ମଧ୍ୟ ପରାମର୍ଶଦାତାମାନଙ୍କୁ ନିଯୁକ୍ତି ଦିଆଯିବ। ତେବେ ଗତ ବର୍ଷ ମେଟ୍ରିକ୍ ପରୀକ୍ଷାରେ ପ୍ରାୟ 45,000 ପରୀକ୍ଷାର୍ଥୀ ଅନୁପସ୍ଥିତ ଥିଲେ। ଏଥର 10,939 ଜଣ ପରୀକ୍ଷା ଦେଇନାହାନ୍ତି। ତେବେ ନୂତନ ପାଠ୍ୟକ୍ରମ ବା ସିଲାବସ୍ ଅନୁଯାୟୀ ନବମ ଏବଂ ଦଶମ ଶ୍ରେଣୀର ଏକାଡେମି ସେସନ୍ ଓ ପାଠପଢ଼ା ପରୀକ୍ଷା ପରିଚାଳନା ଓ କେଉଁ ପଦ୍ଧତିରେ ପରୀକ୍ଷାରେ ମୂଲ୍ୟାଙ୍କନ କରାଯିବ ଏନେଇ ନୀତିରେ ଦର୍ଶାଯାଇଥିଲା। ତେବେ ଦୁଇଟି ପର୍ଯ୍ୟାୟରେ ପାଠପଢ଼ା ହେଉଥିଲା, ଜୁଲାଇଠାରୁ ନଭେମ୍ବର ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଓ ଡିସେମ୍ବରରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଥିଲା। ତେବେ ଏହି ଦୁଇଟି ପର୍ଯ୍ୟାୟରେ 4 ସମେଟିଭ୍ ଆସେସମେଣ୍ଟ ଓ 2 ସମେଟିଭ୍ ଆସେସମେଣ୍ଟ ଏସ୍ଏ ପରୀକ୍ଷା କରାଯାଉଥିଲା। ତେବେ ପୂର୍ବ ବର୍ଷ ଭଳି କେବଳ 6 ମାସର ଥରେ ଷାଡ଼ମାସିକ ପରୀକ୍ଷା ଏବଂ ଶେଷକୁ ବାର୍ଷିକ ପରୀକ୍ଷା କରାଯିବ।